ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ସୋରଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟ ରୋଗୀ ଦେଖିବାକୁ ନେଇ ବିଜେପିର ପକ୍ଷରୁ ଆଜି ଧାରଣା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାର ସୋର ସ୍ୱାସ୍ଥ୍ୟ କେନ୍ଦ୍ର ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଥିବା ବେଳେ ଫାର୍ମାସିଷ୍ଟ ରୋଗୀ ଦେଖିବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଡାକ୍ତରଖାନା ସାମ୍ନାରେ ତାଲା ପକାଇ ବିଜେପି କର୍ମୀ ଧାରଣାରେ ବସିଛନ୍ତି। ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଗତକାଲି ସୋର ଡାକ୍ତରଖାନାକୁ ଭ୍ରମଣରେ ଆସି ଦେଖିଥିଲେ, ମାତ୍ର ଅବସ୍ଥା ସୁଧୁରିବା ନାଁ ଧରୁନଥିବା ଯୋଗୁଁ ଆଜି ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।